ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ସୁନ୍ଦର କଥାଟିଏ ବା ଗପଟିଏ ବା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଷୟରେ ଶୁଣିବା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥରେ ଝଗଡ଼ା ଲାଗିଲେ। ସ୍ୱାମୀ ରାଗରେ ଅଫିସ୍ ପଳେଇଲେ। 10 ମିନିଟ୍ ପରେ ସ୍ତ୍ରୀ ତାଙ୍କ ସ୍ୱାମୀକୁ କଲ୍ କରି କହିଲେ, "ଶୁଣ, ତମ ସଂସାର, ତମ ପୁଅ ଝିଅକୁ ଛାଡ଼ି ଦେଇ ମୁଁ ସବୁଦିନ ପାଇଁକି ଚାଲି ଯାଉଛି।" ସ୍ୱାମୀ କହିଲେ, "ଠିକ୍ ଅଛି, ଯାଅ" ବୋଲି କହିକି କଲ୍ଟି କାଟିଦେଲେ। କାହିଁକି ନା ତାଙ୍କର ବିଶ୍ୱାସ ଥିଲା ଯେ ସେ କୁଆଡ଼େ ବି ଯିବେନି। ଦ୍ୱିପହରରେ ଯେତେବେଳେ ଲଞ୍ଚ ବ୍ରେକ୍ ହେଲା, ସ୍ୱାମୀ ଆସିଲେ ଘରକୁ ଏବଂ ଦେଖିଲେ ଯେ ତାଙ୍କ ସ୍ତ୍ରୀ କୁଆଡ଼େ ବି ଯାଇନାହାନ୍ତି, ଘରେ ହିଁ ଅଛନ୍ତି ଆଉ ରୋଷେଇ କରି ଟେବୁଲରେ ସଜେଇ ରଖିଛନ୍ତି। ଆଉ ଏଇଟା ହେଉଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ଭଲ ପାଇବା। ଏହାପରେ ଦୁଇ ଜଣ ଅଲଗା ଅଲଗା ରୁମ୍କୁ ଯାଇ ଶୋଇଗଲେ। କେହି କାହା ସହ କଥା ହେଲେନି କି କେହି କାହାକୁ ଖାଇବା ପାଇଁ ବି ଡାକିଲେନି କି ନିଜେ ବି ଖାଇବେନି। ଆଉ ଏଇଟା ହେଉଛି ସ୍ୱାମୀର ଆଉ ସ୍ତ୍ରୀ ମଧ୍ୟରେ ଥିବା ଅଭିମାନ। ଏତେ ଅଭିମାନ ଥିଲା ଯେ ଦୁଇ ଜଣ ଖାଇଲେନି କି କାହାକୁ ଡାକିଲେନି। ସନ୍ଧ୍ୟାବେଳେ ସ୍ତ୍ରୀ ପିଲାମାନଙ୍କୁ ନେଇ ଟ୍ୟୁସନ୍ ଗଲେ। ଏଇଟା ହେଉଛି ସ୍ତ୍ରୀର ଦାୟିତ୍ୱ। ଏପଟେ ବିଚରା ସ୍ୱାମୀକୁ ବହୁତ ଜୋରେ ଭୋକ ଲାଗୁଥିଲା। ତାପରେ ବି ଡାଇନିଂ ରୁମ୍କୁ ଯାଇକି ଦେଖିଲେ ଯେ ଟେବୁଲ୍ ଉପରେ ଦୁଇଟା ପ୍ଲେଟ୍ ସେଇଭଳି ରହିଛି ଆଉ ଦୁଇଟି ପାଣି ଗ୍ଲାସ୍ ମଧ୍ୟ ଅଛି ଆଉ ଖାଇବା ବି ସେଇ ସାଇଡ଼୍ରେ ଅଛି। କିନ୍ତୁ ଯେତେବେଳେ ସେ ମାନେ ଖାଇବାକୁ ଭାବିଲେ, ହେଲେ ଖାଇଲେନି। କାହିଁକି? ଭାବିଲେ ଯେ ସ୍ତ୍ରୀ ଆସନ୍ତୁ, ଏକା ସାଙ୍ଗରେ ଖାଇବା। ଆଉ ଆକୁ କହନ୍ତି ଅପେକ୍ଷା। ତାପରେ ସ୍ତ୍ରୀ ରୁମ୍କୁ ଆସି ମେସେଜ୍ କଲେ ଯେ ତୁମେ ଯେଉଁ କାରଣ ପାଇଁକି ଖାଇନ, ମୁଁ ବି ସେଇ କାରଣ ପାଇଁ ଖାଇନି। ଆଉ ଆକୁ କୁହନ୍ତି ପରସ୍ପର ପ୍ରତି ଭଲ ପାଇବା। କେବଳ ଭଲ ପାଇବା ଦେଇ ସଂସାର ଚାଲେନି ଆଜ୍ଞା। ସଂସାର ଚଳାଇବା ପାଇଁକି ହେଲେ ଦରକାର ବିଶ୍ୱାସ, ଅଭିମାନ, ଦାୟିତ୍ୱବୋଧ ଓ ଅପେକ୍ଷା। ଏସବୁ ଯଦି ଆପଣ ସୁରୁଖୁରୁରେ ନେଇପାରୁଛନ୍ତି, ତାହେଲେ ଆପଣଙ୍କ ସଂସାର ବହୁତ ଭଲ ଭାବରେ ଚାଲିପାରିବ। ଆଜିକାଲି ତ ଛୋଟ ଛୋଟ କଥାରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭାଙ୍ଗି ଯାଉଛି, ଡିଭୋର୍ସ ତକ ପଳେଇ ଯାଉଛି। ଅଲଗା ହେଇକି କ'ଣ ସେମାନେ ଖୁସି ରହୁଛନ୍ତି? ମୁଁ ଏ କଥାକୁ ଆଜ୍ଞା ସପୋର୍ଟ କରେନି। ମୁଁ ଚାହେଁ ଯେ ଯଦି ଗୋଟେ ସମ୍ପର୍କରେ ଆମେ ବନ୍ଧା ହେଇକି ରହିଛେ, ତାହେଲେ ଆମର ଜୀବନ ଥିବା ପର୍ଯ୍ୟନ୍ତ ଆମେ ସେ ସମ୍ପର୍କକୁ ଗଢ଼ିବେ। ଯେମିତି ଆମ ବାପା ମାଆଙ୍କୁ ପର କରିପାରୁନେ, ସେମିତି ଆମ ସଂସାରଟି, ଆମ ପୁଅ ଝିଅ, ଆମର ଘର ସଂସାର ସବୁକୁ ଆମକୁ ନେଇକି ଚଳିବାକୁ ପଡ଼ିବ। ଏ ଛୋଟ ଛୋଟ କଥାରେ ଝଗଡ଼ା କରିକି ଅଲଗା ହେଇଯିବା ଉଚିତ ମନେ ହୁଏନି। ଆପଣଙ୍କୁ ଏଇ ଭିଡ଼ିଓଟି, ଏ କଥାଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।